ପୁରା ବର୍ଷା ପାଗରେ ଆସିଥିଲୁ ମାଛ ଧରିବାକୁ। ଆଉ ଆମ ସାଙ୍ଗରେ ଅଛନ୍ତି ବିଶିଷ୍ଟ ଦୁଇ ଶିକାରୀ ସିପୁନୁ ଆଉ ବାବୁନା। ବାଡି ଧରି ବୁଲୁଛି ଆଜି ଏତିକ ମାଛ ସବୁ ଦେଖିବ ବାଡି କଣ ବି କି ସାପ ତା ପାଠ ନାହିଁ ବିଦ୍ୟାରାଣୀ ପକେଇଛି ମାନେ ସାପ ଦେଖିଛି ସିଏ। ଚାଲ ଚାଲ କି ସାପ ଧଣ୍ଡ କଣ କଣ ଗୋଟେ ଅଛି ଗୋଟେ ଅଛି ଧ ଧ ଧ ତମେ ସାପକୁ ଦେଖିକି ଏମିତି ମାଛ ଟେକା ହଉଯିବା ଡାଙ୍ଗରେ ଟେକା ହଉଛି କଣ? ସେଇଠୁ ଗୋଟେ ବାଳ ଥିଲେ ଭାଇ ଭଲ ଦେଖିଲି ମାନେ ମାଛ ଦେଖିବି। ନାଇଁ ଭଲ ଦେଖିଲୁ ମାନେ ତମ୍ପ ବି ଦେଖିବୁ। ହଁ ରାଜାକୁ ଡାକି ଆଣିଥିଲେ ଡଉଁରିଆ ଫଉଁରିଆ ପିନ୍ଧିଥିଲା ସାପ ଆସିନଥାନ୍ତେ ପାଖକୁ ଶିଖି ପାଇଲନି। କଣ କଣ ମାଛ ନା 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 ମୁଁ ଗୋଳି କରୁଛି ଦେଖାଯିବନି ଆଉ ନ ଦେଖା ବାଳକୁ ଅନଉଛ ସବୁ ଭିଡିଓ କରୁଛ କଣ ବିଲରେ ଅଛି ଧଇଲୁନି କି ମାରି ହିଁ ପଳେଇଲା ପାଣି ତ ଅଣ୍ଟାଏ ପାଣି ଭିଡି ପଳେଇଲା ସେ ଡେଇଁକିରି ସେଟା ମାରି ହିଁ ପଳେଇଲା। ହଁ ବେ ଏଇଠି ଅଛି ବାବୁନା ଧ ଏଇଠି ଗୋଟେ ଚିଙ୍ଗ ଛୁଆଟେ କୋକୁଳକୁ ନୁହ ଦେଖିଲୁ ଗୋଟେ ଶୁଣୁ ମାରି ଯାଇଛି ଦେଖିଛୁ ନା ନାଇଁ? ହଁ ବା ଏଇଠି ଏଇ ଯୋଉ ପୋକଟା ଯାଉଛି ନା ନା ଏଇ ସିଙ୍ଗି କହିଲା ପୋକଟା ବା ବାଳ ପଳେଇଲା ଏ ମୋ ଛତା ପୋକଟି କଣ ତାକୁ ମୁଁ କହିବି ଶଳା ମାଛକୁ ପକଉଛି। ଏଇ ର ବାବୁନା ର ସେ ଯାଉଛି ଯୁଆଡେ ଦେଖାଉଛି ସିଙ୍ଗିଟା ଧରିବା ତୁ ସେ ଗଲେ ବେଳୁ ତ ଦେଖାଉଛି। ହଁ ଗୋଟାଏ ସିଙ୍ଗି ଦେଖା ହେଲା ମାଛ ଧରାରେ ବିଫଳ ଶେଷରେ ଗୋଟାଏ ସିଙ୍ଗି ଦେଖା ହେଇକିରି ତାକୁ ବି ଧରି ପାଇଲୁନି। ମାଛକୁ ଚୁ ଚୁ କରି ଡାକୁଛି ଏଇ ପିଲା ଚୁ ଚୁ କରି ମାଛକୁ ଡାକୁଛି। ହଁ କୁକୁର ତମର ମନା ହେଇଛି ଖାଇବାକୁ ଆସିବ। ସାପ ଦେଖିଥିଲୁ ଆସି ପୁଣି ସେଠି ଏଇ ବିଲକୁ ଚାଲ ଏଇ ବିଲରେ ଥବ କଣ କହିଲୁ କଣ ଥବ କିଛି ନଥବ କଣ ଥବ ନା ହବ ଶିକାର ହବ ଇଜ୍ଜତ ରଖବେ ମାଛ ଗୋଟେ ଧର କୋଉ ଫଉ ରଖବେ ମୁଁ ଘରୁ ବାଲ୍ଟି ଫାଲ୍ଟି ଆଣିକି ହେଇଛି ଟାଇ ହେଇଯିବି ଶିକାର ହେଇପାରୁନି ବୁଲି ବୁଲି ନିରାଶ ହତାଶ ଦି ଜଣ ଯାକ ଆମର ଇଞ୍ଜିନିୟର ପ୍ଲାନିଂ କରୁଛନ୍ତି କୋଉଠି କଣ ମାଛ ଧରିବେ।
ମୁଁ କ'ଣ ସାଡ଼କୁ ଯିବି ସାଡ଼େ ତମ୍ପ କାମୁଡ଼ା ଖାଇବିନି। ଆସ ଭାଇ ପଳେଇ ଆସ। ହଁ ଭଲ ପାଣି ଦେଖାଯାଉଛି। ଏଠି ଏଠି ଗୋଟେ ପୋଖରୀ ଅଛି, ଏଠି ବହୁତ ପାଣି ଅଛି। ବାବୁ ନାଇଁ ପଦେ କୁହ କେଯାଏ ମାଛ ଧରିଲ? କିଛି ଧରି ପାରିଲିନି, ଦୁଇଟା ସିଙ୍ଗି ଦେଖାଗଲା କିନ୍ତୁ କ'ଣ କରିବା, ଦୁଇଟା ସିଙ୍ଗି ଖସିକି ପଳେଇଲା ଆଉ। ପାରୁନ ଆଉ ଇଏ କ'ଣ ବାଡ଼ି ଫାଡ଼ି ମୁଁ ଦେଖିପାରିଲି। ବାଡ଼ି ଦି ଜଣଙ୍କର କୁଆଡ଼େ ଗଲା? କ'ଣ ବଡ଼ ମାଛ ଦେଖି ବାଡ଼ିଆକୁ ବାଡ଼ି ଆଣିଥିଲେ, ଦି ଜଣ ଗଲା କୁଆଡ଼େ? ହଁ ସେ ଯୁଗରୁ ଅପେକ୍ଷା କରିଛି। ଇଏ ହେଉଛି ଆମ ଗାଁର ଭିଉ। ବର୍ଷା ପାଗକୁ ସିପୁନ କହିଛି ଆଜି ମାଛ ଧରିବ ବଡ଼ ବାଳିଆ ଗୋଟେ, ଆଜି ଫିଷ୍ଟ ହବ। ହଁ କ'ଣ ଏ ଗେଣ୍ଡା ଫେଣ୍ଡା ପାରୁଛ ଯଦି ଗୋଟେ ଘର ଏଇ ପ୍ରଥମ ମାଛ ଗେଣ୍ଡା ମାଛ ବାଘ ଓଦା କରୁଛି। ବୁଲି ବୁଲି ଲାଷ୍ଟକୁ ହତାଶ ହେଇକିରି ଫେରି ଯାଉଛନ୍ତି ଦି ଜଣ ଯାକ। ଗୋଟାଏ ବେଲ ଯା ପୁଣି ହସୁଛି, ଘରୁ ବାଲ୍ଟି ଆଣିକି ଆସିଛି, ତା କ'ଣ କରିବ ଦେଖିବ। 3ଟା ଖଣ୍ଡେ ଆଣିକି ଆଇଛି। 5 କିଲିକିଆ ଜରି। ତୁ କହିଲୁ ମାଛ ଧରିବି ଦେଖିଆ, କହିଲା ଆମେ ଦି ଜଣ ଧରି ପାରିବାନି, ବାବୁନାକୁ ଆଣିକି ଆସିବା ସାଙ୍ଗରେ, ବାବୁନା ଧରିବ। ଆଇଛି ବିଶିଷ୍ଟ ମାଛ ଧରାଳି ବାବୁନା। ଗୋଟେ ବେଲି ପଡ଼ି ପାରିଲାନି, କ'ଣ କରିବା? କ'ଣ କରିବୁ, କ'ଣ କିଛି କର, ଧର ମାଛ। ମାଛ ଉପରକୁ ଦିଅ। ଏ ଭିତରେ ପଇଥିବ ବେ ସିପୁନୁ। କ'ଣ ବେ? ଧ ଗୋଟେ ଶିକାର କର। ମୁଁ ଫାଷ୍ଟ ଶିକାର କରିବି। ରବେ ଧରିଛି କଙ୍କଡ଼ା। ସମୟ ବୁଲି ବୁଲି ଗୋଟେ କଙ୍କଡ଼ା ଶିକାର ହେଲା। ମାଛ ଫାଛ ତ ଧରି ପାଇଲୁନି, ଯାହା ଭାଗ୍ୟରେ ପଇଲା ଧରିକି ନେଇକି ଯାଉଛୁ। ଏ କଙ୍କଡ଼ାଟା ସିପୁନୁ ପାଇଁ ଝୋଳ ହବ। ଏଇଠି କଙ୍କଡ଼ା, ଦିଟା କଙ୍କଡ଼ା ତ ପିଠ ତଳେ ଗୋଟେ, ତା ପିଠି ତଳେ ଗୋଟେ ଥବ। ଏ ନେଉଡ଼ି ପେଟ ଦେଖେଇଦେବା କୋଉଠି ମାଳ ଅଛି ଦେଖିଲୁ। ତୁ ଦେଲୁ ବହୁତ ମାଛ ଧରିଦେଲେ। ସେ ମାରିଦେଲୁ ନା କ'ଣ? ହେଇକି ସେ ମାରିନିବି। ଯାଅ ଛାଡ଼। କଙ୍କଡ଼ା ରହିଲା ଏଠି, ଚପାଲ ପଇଲା ଏଠି, କଙ୍କଡ଼ା ପକାଉଥିଲା। ଛୁଆ ମରିଯିବ ହଁ ବା ଥ୍ରୋ ପରଫେକ୍ଟ। ଚାଲ ଏ ଭାଇ କେଜେ ଆଜି ମାଛ ଶିକାର ହେଲା? ହଁ କୁହ ପଦେ। ମାଛ ଅନେକ ମାଛ ଶିକାର ହେଇଛି, ହେଲେ ସେସବୁ ତାଙ୍କ ଘରେ ମୁଁ ଛାଡ଼ିଦେଲି। ତାଙ୍କ ବାପା ମା ସବୁ କାନ୍ଦିଲେ, ମୋତେ ଅନୁରୋଧ କଲେ, କହିଲେ ତାକୁ ଟିକେ ରଖିଦିଅ, ସେଥିପାଇଁ ଛାଡ଼ିଦେଲି। ସିଏ ବି କାହା ପୁଅ ଝିଅ ବାପା ମା ଜେଜେମା ହେଇଥିବେ, ଆମେ କେମିତି ତାଙ୍କୁ ନେଇ? ତା ବାପା ମା ଅନୁରୋଧ କଲେ, ତା ଜେଜେମା ପୁଣି ଆସିଲେ କୁଆଡ଼ୁ? ଆରେ ସେ ମାଛ ମୁଁ ଚିହ୍ନି ପାଇଲି ନା, ଇଏ କାହା ମାଛର କ'ଣ ମାଛ ଚିହ୍ନି ପାଇଲା ନା? ଘରେ କିନ୍ତୁ ତାଙ୍କୁ ଛାଡ଼ି ଦେଇ ଆଇଲା।
এই କଣ ବେ ଧବା ହେଁ ଧ କେଡ ବଟେ ଯିବି ନା କଣ ହେଁ ବଡ ମାଛ ଧରିଦେଲ ପଳେଇ ଆସ ମାନେ ମାଛ ମାଛ କିଛି ଧରା ଧରି ନାହିଁ ଗୋଟେ ପାଣି ଭିତରୁ ଡେଇଁ ଯାତ୍ରା କରି ବଡ ମାଛ ଆଜି 2 ଜଣ ଫର୍ମରେ ରାଗିଛନ୍ତି ମାଛ ଗୋଟେ ଧରିବେ ଛାଡ଼ିବେ କେଇଟା चलो कहीं हे रहनु जल्दी कौन जी दौड़ी जा भीतर कहीं धोखा देला मोबाइल सब माछ धर देखिल धइल सिपुन भाई माछ कौन पछपटे रखिदेल ना कौन हाँ रॉकी भाई आउଛନ୍ତି रोड पर कौन भी कौन गोटे धरछंती कोचिया ऊपर कम पकाऊ सियाड़ू कौन पलैला देखु ताको कोचिया साप कौन कुआडे गला देखी पाइलुनी छाड़ कोचिया शिकार लॉस कले आउे कोचिया धरी पाइलेनी आम गाँव विशिष्ट माछ धराली रेनिकोट पिंधिकी बुलुची माछ धरिया बोली हाँ बापरे तो मुह टे देखाओ गुलू भाई देखा गोटे लेफ्टी प्रेसर बाँ हाथ में पुणी माछ धरची शिकार कर शेउल कौ मागुर खाली बुलुची मुह नुचाऊँची झील पिला भी एत नाच कर देख सीए केमती है सी 2 जन सका बुली पारना ये भाई रेनिकोट मटू भाई अलग शिकार कर